ଅଛି ଲେଖା ଆସିଲି ଆମକୁ ମୋତେ ପ୍ରତାପ ଷଡ଼ଙ୍ଗୀ ବୁଝିଲେ ଯେ ବିଜେପି ମୋବାଇଲ ରଖିଲା ଭାଷଣ ଦେଲା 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 ଗୁରୁ ମେଲାଣି ଭାଷଣ ଟିକେ ଶୁଣ ଅବିଲା ପଞ୍ଚାଶୀର ଯେତିକି ଅତିଥି ମୋ ସାମ୍ନାରେ ବସିଛନ୍ତି ସମସ୍ତେ ମୋ ଗୁରୁ କହିଲେ ଅତିଥି ହେବ ନାହିଁ। ଏଇ ଦୀର୍ଘ ଚବିଶ ବର୍ଷ ବିତି ଯାଇଛି 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଗୁରୁ ଶ୍ରୀ ଗୌରଚନ୍ଦ୍ର ସାହୁଙ୍କ ଦ୍ୱାରା ଅନେକ କିଛି ପ୍ରଭାବିତ ହେଉଛୁ। ଏହି ସଂକୀର୍ତ୍ତନର ମହତ୍ତ୍ୱ କ'ଣ ਆਹ
আজি পর্যন্ত যা যেটা গোটে স্বর্ণাক্ষরে রয়ে যাচ্ছে গুরু শিষ্যর যেভাবে ভক্তি আগে গুরু হল পড়ল না বড় গুরু হরে কৃষ্ণ হরে